ଚକ୍ରବର୍ତ୍ତୀ ଆଜି ଆମେ ପ୍ରତିଭା ଷ୍ଟୁଡିଓରେ ରେକର୍ଡିଂ କରୁଛୁ ଉତ୍କଳ ଦିବସ ଉପଲକ୍ଷେ ଗୋଟେ ଓଡ଼ିଶା ମାଟିର ଗୁଣଗାନ କରୁଥିବା ଗୋଟେ ସୁନ୍ଦର ଗୀତ ଯେଉଁଟାକି ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ପବିତ୍ର ପଟ୍ଟନାୟକ ସାର୍ ଏବଂ ଲେଖିଛନ୍ତି ବାବା ବଳିଆ। ଆମର ଭାଗ୍ୟ ଯେ ଆମେ ବାବାଙ୍କ ଲେଖାରେ ଗାଉଛୁ ଏବଂ ପବିତ୍ର ପଟ୍ଟନାୟକ ସାର୍ଙ୍କର ଏମିତି କମ୍ପୋଜିସନ୍ ଗାଇବାର ସୁଯୋଗ ପାଉଛୁ। ଆଶା କରୁଛୁ ଉତ୍କଳ ଦିବସରେ ଆପଣମାନଙ୍କୁ ଗୀତଟି ନିହାତି ଭଲ ଲାଗିବ ଏବଂ ଆମେ ଆଉ ଟିକେ ଓଡ଼ିଆ ହେବା ପାଇଁ ଗର୍ବ ଅନୁଭବ କରିବା। ଧନ୍ୟବାଦ।